नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हेडलाइन्स रु तदंत पई जायथुआ बळे पुलिस कर्मचारी को ऊपर आक्रमण लोकों का मडरे जणे महिला कनिष्ठ बळक समेत तीन जण पुरुष कनिष्ठ बळ आहत आक्रमणर दृश्य सीसीटीवी रे कैद पंचायत निर्वाचन लागि बीजेपी सचिवाचार्य राज्य कार्यालय में पंचायतराज कमिटी बैठक अनुषित वरिष्ठ बीजेपी नेता रघु महांती अध्यक्षतार रणनीति प्रस्तुत आसंता 20 सुधा प्रकाश पाइब मैट्रिक ऑफलाइन परीक्षा रिजल्ट युद्धकालीन भित्ति चली खाता देखा बहु संख्या सत्वे चलित वर्ष शीघ्र आरंभ हो युक्त दुई नामलेखा ऑफलाइन परीक्षा दे पा भी मिले एडमिशन सुजोग प्रधानमंत्री गरीब कल्याण अन्नरु परिवार पिछा किलो चौल खाई डिलर सांघातिक अभियोग जाजपुर बालीबिली पंचायत बड़ प्रश्न डिलर ना डिलर पचर रही आउ किए घटनार कार्यानुष्ठान खलिकोट विधायकों घर उपरकु बोमामाड़ घटना 48 घंटा पर भी क्या गिरफ करनाई पुलिस 6 जन को अटक रखी पचराउचरा स्थानीय आईआईसी कथा शुणुनवा अभियोग आने विधायिका मध्यप्रदेश पड़ोसी प्रधानमंत्री गरीब कल्याण योजना दिवस हिताधिकारी कथा प्रधानमंत्री मोदी कौन हिताधिकारी योजन वंचित नवा नहीं चली सचेतनता कार्यक्रम एवं राज्य में कमुची संक्रमण हेले कमुनी मृत्यु संख्या महामारी नेला पुणी 64 जीवन 24 घंटा 1096 नुआ पॉजिटिव खोर्धा जिलार सर्वाधिक आक्रांत चिन्ह तदंत पई जायथुआ बळे पुलिस कर्मचारी को ऊपर आक्रमण लोकों मड़े चार जण कनेस्टबल आहत होता सूचना मिली जड़े महिला कनेस्टबल समेत तीन जण पुरुष कनेस्टबल आहत होती घटना घटी भद्रक जिला साबरंग थाना अधीनस्थ तोरणपदारे तेरे पुलिस ऊपर आक्रमण होता दृश्य सीसीटीवी कैद हो पंचायत निर्वाचन लागि बीजेपी सजबाज राज्य कार्यालय में पंचायतराज कमिटी बैठक अनुषित हो जाए पूर्वतन पंचायतराज मंत्री तथा वरिष्ठ बीजेपी नेता रघु महांती अध्यक्षतार बैठक बसिता बैठक में बीजेपी राज्य सभापति समीर महांती साधारण संपादक प्रीतराज हरिचंद लेखाश्री सामंत सियार गोलक महापात्र संगठन साधारण संपादक मानस कुमार महांती पंचायतराज कमिटी राज्य संयोजक शंकर परिडा प्रमुख उपस्थित रही राज्य में 70 भाग चाषी जमीन चाष कार्य करते आखिर ट्विट करार व्यवस्था सरकार करी प्रश्न बीजेपी कृषक मोर्चा सभापति प्रदीप रोहित मृत चाषी कैबल्य रोहिदास 7 एकर बिले चाष करते कि मात्र 45 क्विंटल धान बिक्री करथिबा बेले टोकन लैप्स होइकला तांकर 2 लाख टंकार ऋण रहीथिला टोकन न मिलिबारु धान बिक्री करि न पारि ऋण किपरि सुजिबे ताहा चिंता करि से आत्महत्या करथिले ए घटना निंदनीय मात्र मंत्री से विषय रे पद्दुटी हेले पि ट्वीट कले नाही कि किछि कहिलेनी सरकारक विफलता जोकु टोकन लैप्स हेला ओ चासी धान बिक्री न करि पारि आत्महत्या कले बोली अभियोग करिसेंति प्रदीप रोहित अगस्त 16 रे खरीफ धान किणा पंजीकरण शेष होइबो वर्तमान सुधा मात्र 5,06,000 चाषी पंजीकरण करिछन्ते गत वर्ष 14 लाख रु ऊर्ध चाषी पंजीकरण करिथिले एही 7 रु 8 दिन भितर केते चाषी पंजीकरण करिपारिबे तेणु आउ गोटे मास पंजीकरण प्रक्रिया वृद्धि करा जाउ बोली बीजेपी दाबी करिछे ओडिशा सरकारकर शासन ओडिशा मो परिवार एवं ओडिशार शासन लोकंकर द्वार मोहरे पहुँचाइबा संकल्प नहीं थिला आज मान्यवर मंत्री ट्वीट करुछंती
ଏବଂ କହୁଛନ୍ତି ଯେ କୋଉଠି ଚାଷୀର ରେଜିଷ୍ଟ୍ରେସନ ଅନ୍ୟ କୌଣସି ଥରେ ସୁବିଧା ଅସୁବିଧା ଅଛି ତାହେଲେ ମୋତେ ଟ୍ୱିଟ୍ କରନ୍ତୁ। ଏ ରାଜ୍ୟରେ 70 ଭାଗ ଚାଷୀ ଯେଉଁମାନେ ଚାଷ ଜମିରେ ଏବେ ପରିଶ୍ରମ କରୁଛନ୍ତି, ଚାଷ କ୍ଷେତ୍ରରେ ପରିଶ୍ରମ କରୁଛନ୍ତି ଉତ୍ପାଦନ ପାଇଁ, ସେମାନେ ସମୟ ପାଇବେ ଟ୍ୱିଟ୍ କରିବେ ଏବଂ ସେ ଭଳି ବ୍ୟବସ୍ଥା ରାଜ୍ୟ ସରକାର କରିଛି ଚାଷୀଙ୍କ ପାଖରେ, ଟ୍ୱିଟ୍ କରିବାର ସୁଯୋଗ ଦେଇଛି ଚାଷୀଙ୍କ ପାଖରେ। ଏତେ ଟେକ୍ନୋଲୋଜି ଡେଭଲପ୍ ହୋଇଛି ଓଡ଼ିଶା आसंता 20 सुधा प्रकाश पाइब मैट्रिक ऑफलाइन परीक्षा रिजल्ट एथिलागि जोरदार उद्यम चली। चलित बर्ष बहु असुविधार सम्मुखीन होता सत्वे गत वर्ष शीघ्र आरंभ हो युक्त दुई नामलेखा ऑफलाइन परीक्षा दे पा भी नामलेखा जथेष सुजोग मिली स्कूल और गणशिक्षा मंत्री समीर दास इन्हें मंत्री कहते गत वर्ष किसी समस्या न थी अगस्ट 21 युक्त दुई नामलेखा प्रक्रिया आरंभ होता चलित बर्ष यार सप्ताह पूर्व आरंभ हो एडमिशन प्रक्रिया। गत वर्ष अगस्ट 21 फॉर्म फिल पढ़ा साम आरंभ होता विगत वर्ष तेणु से समस्या कति न थी सो किसी विशेष विलंब होना आम तो ये जो मैट्रिक पे परीक्षा दे कथी जेहेतु सुजोग दिवापाई जदि रिविजन मार्क जहाँ आसो सुजोग दिहा 20 तारीख भितर रिजल्ट काढ़ापी तो बोर्ड तार प्रक्रिया आरंभ कर 12 तारीख रू खाता देखा आरंभ कर तेणु से पिलाथेष सुजोग दिहब आम गला विगत वर्ष अगस्ट 21 आरंभ होता ए बर्ष जहाँ हेल्ला सुधा पाखापाखि सप्ताह पूर्व आम से कार्यक्रम आरंभ निश्चित भाव करने विभाग स्थिर करे से संपर्क खूब शीघ्र निष्पत्ति आम तार तारीख घोषणा करूँ गोटे मस पर्यंत समय देवाई आम स्थिर कर समस्त सुजोग दवापाई विशेष भाव में जो पिला रिजल्ट बाहर तापर तक मार्क फोलियो को चेंज करने करेंगे तेणु से पिला किपर भाव में जहाँ विभाग कथा दे सरकार जो कथा प्रतिश्रुति तेणु से पिला जो मैट्रिक परीक्षा हम से प्लस टू रे सुजोग पाइबे तेणु से दृष्टिकोण से सुजोग दिजिव। दीर्घ दिन पर श्रीमंदिर 75 मीटर परिधि मध्य आरंभ हो उच्छेद प्रक्रिया। श्रीमंदिर दक्षिण पश्चिम कोण गांडुआचोरा छक सन्निकट बासली साहि मौजार प्रशासन पक्षर् उच्छेद बासली साहि मंदिर निकटे तीनोटी प्लटे कोठा को उच्छेद उच्छेद कार्य गोटे जेसीबी सहित गोटे प्लाटून पुलिस फोर्स मुतयन अच्छा उपजिलापाल भवतरण साहू का प्रत्येक तत्वावधान में उच्छेद कार्य जारी रही। मंदिर 75 मीटर जो सिक्यूरीटी कॉरिडोर रही से भितर जो थिबा जो प्राइवेट घर आज तार तीन टी घर जो प्राइवेट घर रही आज रिमोवाल कर जो ड्यू कंपेंसेशन जहाँ पाइबा कथा दे सारापर से घर छाड़ी सारी आज आम रिमोवाल कम सारी आहेतु यहाँ हूँ गांडाचरा छक पाखे अवस्थित और साहि होती प्रपर्ली कि भाया सेफगार्ड करहब लोकंर असुविधा न हो प्रपर बारिकेडिंग करपर इलेक्ट्रिफिकेसन कटि यह सब जिन सुरखुरी चलती आमर प्रशासन तरफ मेन चैलेंजेस हूँ आम जल्दी 75 मीटर जहाँ थोड़ा जो सब घर रही मठ जहाँ भी सब आम जो क्लीयरेन्स हो सारापर कारण ऑलरेडी 75 मीटर जोन भितर जो सब कम आरंभ हो तो जल्दी सरकार राज्य सरकार ऑलरेडी टेंडर दे सारी जल्दी कम आरंभ हो तेणुक प्रशासन मेजर चैलेंजेस ये जगह भितर जहाँ सब घर रही जहाँ रही से सब को जल्दी हस्तांतर कले से जल्दी कम हो सुरखुरी हो। प्रधानमंत्री गरीब कल्याण अन्न परिवार पिछा किले चौल खाई जाउछंती डिलर सांघातिक अभियोग आसी जाजपुर जिला बरी ब्लक बालीबिली पंचायत रु गरीबों पर राजकोषर टंका खर्च करुछंती केन्द्र सरकार लेटी परिवार पिछा किले चौल हड़प कर देउछंती दलाल यार प्रमाण लगी अर्घस हाथ में तेज बड़ प्रश्न घटना केवल डिलर संप्रत ना डिलर पचरे आउ किए अच्छे तेज घटना सामना को आसवा पर यार तदंत संप्रत डिलर विरोध में हो कि कार्यानुषान ताकू नहीं प्रश्न उठी आमर डिलर चावल जो मिलूँ आम राशन कार्ड चावल जो मिलूँ तो आम को जो चावल मिलूँ से आम जो डिलर से कहते 25 केजी चावल काटे 25 केजी चावल काटुच्च प्लस तरह टंका टाने का काटुच्च क्विंटाल चारिमास चावल मिलूँ लिली चावल 2 मास आउला खार चावल 2 मास तो सी चारिमास चावल दौरान 25 केजी काटला बेलू आम समस्त प्राय क्विंटाल चावल केजी चावल काटुच्च तो 4 केजी क्विंटाल 4 केजी चावल काटुच्च तो तेरे पैसा टंका टाने का नौ आम सरकार ये नवेदन कि जो गरीब लोक जो अच्छा ठीक न्याय मिलू आगे ठीक चावल मिलू कौन ना कौन डिलर डिलर नाम हूँ देवपति पंचायत
ପଞ୍ଚାୟତ ବାଲିବିଲି। ଏବେ ଆମେ ସରକାରଙ୍କ ପାଖରେ ଏହି ଦାବି ରଖିବୁ କି ଯେଉଁ ଗୋଟେ କେଜି ଲେଖା ଯେଉଁ ଚାଉଳ କାଟିବା ପାଇଁ କୁହାଯାଉଛି ଏହାର ଉଚିତ ତଦନ୍ତ କରାଯାଉ ଏବଂ ଗରିବ ଲୋକକୁ ତା ନାର୍ଯ୍ୟ ଦାବି ମିଳୁ, ଯେଉଁ ଜିନିଷ ସେ ପାଇବାର ହକଦାର ସେ ତାହା ପାଉ। ତାପରେ ଦ୍ୱିତୀୟ କଥା ହେଉଛି, ଏଠୁ ବହୁତ ଲୋକ ଅଛନ୍ତି ଯେଉଁମାନେ ବିଧବା ମହିଳା ଅଛନ୍ତି କି ଘରେ ଯାହାର ଲେଡ଼ିଜ୍ ଅଛନ୍ତି, ପୁରୁଷ ଲୋକ ନାହାନ୍ତି, ସେମାନେ ଯାଇକି ପଲ୍ଲୀପୁର ପଞ୍ଚାୟତ ପାଖରୁ ଆଣୁଛନ୍ତି। ଆମର ବାଲିବିଲି ଗ୍ରାମ ପଞ୍ଚାୟତର ଯେଉଁ ମିଡ୍ ପୋଜିସନ୍ ବାଲିବିଲି ଗ୍ରାମର ଅଛି, ଆମର ତାରିଣୀ ଛକ, ସେଠି ଗୋଟେ ଗୋଦାମ ଘର ଅଛି, ଯେଉଁଟା ଗୋଦାମ ଘର ତିଆରି ହେଇଥିଲା, କେବଳ ପୂର୍ବ ଡିଲର ବି ସେଠି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ସବୁ ସ୍ତ୍ରୀ ଲୋକମାନେ ସେଠି ଯାଇ ଟଲିରେ କିମ୍ବା କାନ୍ଧରେ ବୋହିକି ନେଇକି ଆସୁଛନ୍ତି ଅଲିପୁର ପଞ୍ଚାୟତ ସୀମାରେ। ଯଦି ସେଇଟା ଆସିକି ଆମ ବାଲିବିଲ ଗ୍ରାମ ପଞ୍ଚାୟତରେ, ଯଦି ଆମର ତାରିଣୀ ମନ୍ଦିର ପାଖରେ ଗୋଦାମ ଘରେ ଦିଆଯାଏ ପୁରୁଣା ପଞ୍ଚାୟତ ଅଫିସ ପାଖରେ, ତାହେଲେ ସବୁ ଲୋକ ସୁବିଧାରେ ଘରକୁ ନେଇପାରିବେ। ଆକ୍ଚୁଆଲି ଗୋଟେ ଅଭିଯୋଗ, ଗୋଟେ ଭିଜୁଆଲ ଆସିଛି ସାର୍, ଆମର ଯାଜପୁର ଜିଲ୍ଲାର ଯୋଉ ବାଲିବିଲି ପଞ୍ଚାୟତ ଅଛି ସାର୍, ସେ ବାଲିବିଲି ପଞ୍ଚାୟତର ଡିଲର ଯିଏକି 25 କେଜି ଯୋଉ ଡିଲର ଚାଉଳ ଦିଆଯାଉଛି, ସରକାର ଯୋଉ ଚାଉଳ ଦଉଛନ୍ତି, ସେ 25 କେଜି ଚାଉଳରେ 1 କେଜି କାଟୁଛନ୍ତି। ତାମାନେ ସାର୍ 1 କ୍ୱିଣ୍ଟାଲ ଚାଉଳରେ 4 କେଜି ଚାଉଳ କାଟୁଛନ୍ତି ସାର୍, ଏମିତି କିଛି ନିୟମ ଅଛି କି ସରକାରଙ୍କର ସାର୍? ନାଇଁ, ଏମିତି କୌଣସି ଯୋଜନା ନାହିଁ କାଟିବାର, ଯେତିକି ପ୍ରତ୍ୟ ସେତିକି ସବୁ କଥା ସାର୍। ସାର୍ କିନ୍ତୁ ଇଏ ଏହାର ଗୋଟେ ପୁରା ଆସିଛି ସାର୍, ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଗୋଟେ ଆମ ପାଖରେ ପହଞ୍ଚିବେ, ଆପଣ ସେ ପଠାନ୍ତୁ, ଭିଜୁଆଲ ମତେ ପଠାନ୍ତୁ, ଆମେ ଏନକ୍ୱାରି କରି ଆମେ ତାପରେ ଶାସକ ଦଳର ବିଧାୟିକାଙ୍କ କଥା ଶୁଣାନ୍ତି ସ୍ଥାନୀୟ ଆଇଆଇସି। ଏଭଳି ଅଭିଯୋଗ ଆଣିଛନ୍ତି ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଗତ 5 ତାରିଖ ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ବିଧାୟିକାଙ୍କ ଘରେ ଭଙ୍ଗାରୁଜା କରି ଲଙ୍କାକାଣ୍ଡ ଘଟାଇଥିବା ସହ ବିଧାୟିକାଙ୍କ ନିଜ ଗାଁ କେଶବପୁରରେ ଥିବା ଘରକୁ ସିରିଜ୍ ବୋମାମାଡ଼ କରିଥିଲେ। ଏଥିରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ସ୍ଥାନୀୟ ଆଇଆଇସି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ବିଧାୟିକା। ଦୀର୍ଘ ଦିନରୁ କେଶବପୁରରେ ବିଧାୟିକାଙ୍କ ସମର୍ଥକ ଓ ତାଙ୍କ ବିରୋଧୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ବିଗତ ଦିନରେ ଉଭୟ ପକ୍ଷଙ୍କ ମଧ୍ୟରେ ସଂଘର୍ଷ ଘଟି ବହୁ ଲୋକ ଆହତ ହେବା ସହ ଏ ସମ୍ପର୍କରେ ମାଲି ମକଦ୍ଦମା ଚାଲୁ ରହିଛି। ଗତ 4 ଦିନ ତଳେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଘଟିବା ପରେ ଖଲ୍ଲିକୋଟ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ କିଛି ପଦକ୍ଷେପ ନିଆଯାଇନଥିଲା। ବିଧାୟିକାଙ୍କ ଘରଠାରୁ ମାତ୍ର 2 କିଲୋମିଟର ଦୂରରେ ଖଲ୍ଲିକୋଟ ଥାନା ଥିବାବେଳେ ଏପର୍ଯ୍ୟନ୍ତ ଆଇଆଇସିଙ୍କ ଦେଖା ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଧାୟିକା। ସେପଟେ ବୋମାମାଡ଼ ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଛକ ବାଟରେ 2 ଜଣ ଆଦିକି ହାଣିକି ତାକୁ ଦେଇକି ଖଲ୍ଲିକୋଟ ଗଲେ, ଖଲ୍ଲିକୋଟରୁ ଫେରାଇଦେଲା, ତାପରେ ବରହମପୁର ମେଡିକାଲରେ 2 ଜଣ ଯାକ ପଡ଼ିଛନ୍ତି ଆଜ୍ଞା। ତାପରେ କାଲି ହାଡ଼ିଆ ହାରେ ପଶିଲେ, ପଶିକି ତା ଘରେ ଭଙ୍ଗାରୁଜା କରିକି ତାକୁ ବାଡ଼େଇ ପିଟିକି ପକେଇଲାକୁ ତାଙ୍କେ ଘରଦ୍ୱାର ଛାଡ଼ିକି କୁଆଡ଼େ ପଳେଇଲେ। ଗଣ୍ଡଗୋଳ କମ୍ ହେଇଗଲେ ଏମଏଲ କାହିଁ ହେଲା ବୋଲି ତ ଏଇଥିପାଇଁ ମାଡୁଳ ହୋଇଛି ଆଉ, ଇଏ 2 ବର୍ଷ ହେଇଗଲା ମାଡୁଳ ହବାରେ। ହଁ, ଥାନାରେ ଜଣା ହେଇଛି, ଥାନା ବାବୁ କିଛି ବୁଝୁନି, ତାଙ୍କ ପଟିଆ, ତାଙ୍କର ନାଞ୍ଚ ଖାଉଛି, ତାଙ୍କ ପଟିଆ କଥା କହୁଛି ଆଜ୍ଞା। ତାଙ୍କେ ନିଜେ ନିଜେ କଳି କାଢ଼ୁଛନ୍ତି, ଆମ ନାଁରେ ଢିରେ ଦେଉଛନ୍ତି ଏମଏଲ ପାର୍ଟିକି, ଖାଲି ଏମଏଲ ପାର୍ଟି ଏକା ସବୁ କହୁଛ ବୋଲି ଯୁଡ଼େ ସିଡ଼େ କହୁଛନ୍ତି, ପୋଲିସ ମାନେ ଦେଇକି କହୁଛନ୍ତି, ଇଏ ସବୁ ଜୟନ୍ତ ବୈଦ୍ୟ, ଭୀମ ବୈଦ୍ୟ ଆଉ ରାମ ବୈଦ୍ୟ, ଏଇ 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 2 ଜଣ ଯୁଗରୁ ଗାଁଟାକୁ ଧସିଦେଲେଣି, ଖାଇଦେଲେଣି, ପୁଛିଦେଲେଣି ଆମର। ମୋ ସ୍ୱାମୀ ଜୟରାମ ବୈଦ୍ୟ 3:15 ସାର୍ ସେ ସ୍କୁଲରୁ ଆସିଲେ, ଆସିଲା ପରେ ମୁଁ ଖାଇବାକୁ ବାଡ଼ିକି ଦେଇଛି, ଖାଇବା ବାଡ଼ି ଦେଇକି ତାଙ୍କ ପାଖରେ ଠିଆ ହେଇଛି ସାର୍ ସେପଟରୁ ସବୁ 20-30 ହବ ଖଣ୍ଡା କାତି ବମ୍ ଠେଙ୍ଗା ସବୁ ଧରିକି ଆସିଲେ, ଆସିକି ମାନେ ଏଇଠୁ ରହିକି ଆଟା କଲେ ପୁରା କଣ୍ଟାକ୍ଟରେ ହାଣିବା ପାଇଁ ଚାହିଁଲା ବେଳକୁ ସାର୍ ମୁଁ ଦୌଡ଼ିକି ଆସି ଗ୍ରିଲ୍ଟା ବନ୍ଦ କରିଦେଲା ପରେ ସିଏ ଆଉ ଭିତରକୁ ଏଣ୍ଟ୍ରି କରିପାରିଲେନି ଯେତେବେଳେ, ତାପରେ ଦୁର୍ଦ୍ଧାର କରି ବାଗିଡ଼କୁ ଭାଙ୍ଗିଲେ, ବାଗିଡ଼କୁ ଭାଙ୍ଗିବା ଭିତରେ ସାର୍ ମୁଁ ଘର କବାଟ ବି ବନ୍ଦ କରିଦେଲି, ମାନେ ବାରି କବାଟ ଦାଣ୍ଡ କବାଟ ସବୁ ବନ୍ଦ କରିଦେଲି। ବନ୍ଦ କରିଦେଇକି ଆମେ 5-6 ଜଣ ପରିବାର ଘର ଭିତରେ ଥରୁଛୁ, ମୋ ଝିଅଟା ଥରୁଛୁ ଆଜ୍ଞା, ସେଇଠୁ କ'ଣ କଲେ ଏପଟରେ ସବୁ ଡେଇଁ ଗଲେ, ଏପଟେ ଡେଇଁ ଯାଇକି କାର୍କୁ ବୋମିଂ କଲେ ଆଉ ଘର କାନ୍ଥ ଗୁଡ଼ା ସବୁ ବୋମିଂ କଲେ। ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତିଙ୍କ ନାଁରେ ଅପରାଧର ଲମ୍ବା ତାଲିକା। ଆଉ ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ନଜର ପକାନ୍ତୁ ଯେ ଜିଲ୍ଲାର ଏହି 2ଟି ଥାନାରେ ଥିବା କେସ୍ ନମ୍ବର ଓ ଦଫା ଉପରେ ବରଗାଁ ଥାନାରେ 2012 ମାମଲା ରହିଛି, କିନ୍ତୁ ବର୍ତ୍ତମାନର ବ୍ଲକ ସଭାପତି ଫୈଜଲ ହୁସେନଙ୍କ ନାଁରେ। ସେହିପରି 2014 ଫୈଜଲଙ୍କ ନାଁରେ 5ଟି ଦଫା ରହିଛି ଆଉ ସଙ୍ଗୀନ ମାମଲା ରହିଛି। ଗତ ଏପ୍ରିଲ 2021 କୁତରା ଥାନାରେ 2-2 ମାମଲା ରୁଜୁ ହୋଇଛି ଓ ଫୈଜଲ ହୁସେନଙ୍କ ନାଁରେ। ତେବେ ଦଫାଗୁଡ଼ିକ ଦେଖିଲେ ଲାଗୁଛି ଯେ ନେତା କମ୍ ଅସାମାଜିକ କାମରେ ବେଶୀ ରୁଚି ରଖୁଥିଲେ ଫୈଜଲ। ତଥାପି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ହତ୍ୟାକାରୀ ଓ ଡକାୟତ ଭଳି ସଙ୍ଗୀନ ଦଫା
ଖାଇଥିବା ବ୍ୟକ୍ତିଙ୍କୁ ଦେଇଛନ୍ତି କୁତ୍ରା ବ୍ଲକ ସଭାପତି ଗୁରୁ ଦାୟିତ୍ୱ। ମଞ୍ଚେଶ୍ୱର ମୁଣ୍ଡା ସାହିରେ ଗୋଷ୍ଠୀ ସଂଘର୍ଷ ଘଟଣା ଘଟଣାରେ 21 ଜଣ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ ଅଛନ୍ତି। ତେବେ ଛୋଟ ପିଲାଙ୍କ କଳିରୁ ଘଟଣା କୁରୁକ୍ଷେତ୍ର ପାଲଟିଥିଲା। ଟିକ୍ଟକ୍ ଭଳି ରିଲ୍ସକୁ ନେଇ 2 ପିଲାଙ୍କ ଗଣ୍ଡଗୋଳ ହୋଇଥିଲା। ପରେ ଏହାକୁ ନେଇ କିଛି ଯୁବକ ମୁଣ୍ଡା ସାହିରେ ପଶି ଆତଙ୍କ ଖେଳାଇଥିଲେ। ପ୍ରାୟ 50ରୁ ଅଧିକ ଯୁବକ ଆସି ଗାଡ଼ି ଭଙ୍ଗାରୁଜା ସହ ଲୋକଙ୍କୁ ଆକ୍ରମଣ କରିଥିଲେ। ସନ୍ତୋଷ ଜେନା ଆମ ରିପୋର୍ଟର ଫୋନ୍ ଲାଇନ୍ ଯୋଗେ ଯୋଡ଼ାଇଛନ୍ତି ବାବଦରେ ତାଙ୍କ ସହ ଆଲୋଚନା କରିବା। ସନ୍ତୋଷ, କୁହାଯାଉଥିଲା ଯେ ପ୍ରଥମେ କ୍ୟାରମ୍ ଖେଳକୁ ନେଇ ଏଭଳି ତୁମୂଳ କାଣ୍ଡ, ଏବେ କୁହାଯାଉଛି ଯେ ଟିକ୍ଟକ୍କୁ ନେଇ, ଯେ ପୁରା ଘଟଣା କ'ଣ ଟିକେ ଆପଣଙ୍କ ଠାରୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ଦେଖନ୍ତୁ ନିସ୍ତାବ ନିବେତା, ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗୋଟେ ଗୋଷ୍ଠୀ ସଂଘର୍ଷ ଦେଖାଗଲା ଏବଂ କିଭଳି ଭାବରେ ଆପଣ ଦେଖିଥିବେ ଯେ ପରିସ୍ଥିତି ଉପୁଜିଲା, କାହାର ପୋଟ ଭାଙ୍ଗିଛି, କାହାର ଗାଡ଼ି ଭାଙ୍ଗିଛି, ତ କାହାର ଘର ଭାଙ୍ଗିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅନେକ ପ୍ରକାର କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା, ଘଟଣା ପୁରା ଜଣାପଡ଼ିଲା ଯେ ଘଟଣା ଏହା ଥିଲା ଯେ ପ୍ରଥମେ ସାଇକେଲ ସାଇଡ୍ ମରାକୁ ନେଇ କିଛି ତୁମୂଳ କାଣ୍ଡ ଘଟିଥିଲା, ସେ କଥା ବୁଝାସୁଝାରେ ଅଟକିଥିଲା। ତାପରେ ଘଟଣା ଘଟିଲା ଯେ ରିଲ୍ସ ତିଆରି କରି, ଅର୍ଥାତ୍ ଟିକ୍ଟକ୍ ଭଳି ଯୋଉ ରିଲ୍ସ ଏବେ ତିଆରି କରୁଛନ୍ତି ଯୁବବର୍ଗ, ସେଥିରେ ଜଣେ ଜଣଙ୍କର ବଡିକୁ ନେଇ ରାଗ ରୁଷା ହେଇଥିଲା ଯେ ରିଲ୍ସରେ କାହିଁକି ଜଣେ ବଡି ଦେଖେଇଲା ଏବଂ ତାକୁ କାଉଣ୍ଟର କରି ଆଉ ଜଣେ କାହିଁକି ଭିଡିଓ ବନେଇଲା। ଏଭଳି କିଛି ଯୁକ୍ତିତର୍କ ହେବା ଫଳରେ ଘଟଣା ସେତିକି ସୀମିତ ନଥିଲା, ଧୀରେ ଧୀରେ ଏ ନ୍ୟାୟ କୁହୁଳି ଗୋଷ୍ଠୀ ସଂଘର୍ଷର ରୂପ ନେଲା ଏବଂ କୁହାଯାଉଛି ଯେ ସମ୍ପୃକ୍ତ ମୁଣ୍ଡାସାହି ମୁଣ୍ଡା ବସ୍ତିର ଯୋଉ ଗାଁ ଲୋକେ ଅଛନ୍ତି, ଅର୍ଥାତ୍ ସେଠି ଯୋଉ ଯୁବକ ମାନେ ଅଛନ୍ତି, ସେମାନେ କିଛି ବାହାର ଲୋକଙ୍କୁ ଖଟିରେ ମିଶନ୍ତି, ଯୋଉ ଖଟିରେ କିଛି ଅପରାଧିକ ପିଲା ମଧ୍ୟ ଥିଲେ, ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ପିଲାମାନେ ଥିଲେ, ସେମାନଙ୍କୁ ଡାକିଲେ ଏବଂ ହୋଟେଲ ମିଡ୍ ଲାଇନ୍ରେ ମଧ୍ୟ ଭୋଜିଭାତ ହେଲା, ସେଉଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା, ପୁରା ସିସିଟିଭିରେ ଘଟଣା କହିଦେଇଛି ପୋଲିସ। ଏ ଘଟଣାକୁ କେନ୍ଦ୍ର କରି ପାଖାପାଖି 22 ଜଣଙ୍କୁ ଗିରଫ କରିଛି ଏବଂ ଯୋଉ ହୋଟେଲରେ ଅପରାଧୀମାନଙ୍କୁ ଯୋଉମାନେ ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ତାଙ୍କୁ ଯାହାଙ୍କୁ ସୁଯୋଗ ଦିଆଯାଇଥିଲା, ତା ମାଲିକ ଏବଂ ସେ ହୋଟେଲର ମ୍ୟାନେଜରକୁ ମଧ୍ୟ ଗିରଫ କରାଯାଇଛି। ଏହା ସହିତ 4 ଜଣ ନାବାଳକ ମଧ୍ୟ ସେଥିରେ ଅଛନ୍ତି। ଅନ୍ୟ ଯୋଉ ଯୋଉମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଏବେ ଖୋଜା ଚାଲିଛି, କିନ୍ତୁ ସାମାନ୍ୟ ରିଲ୍ସ ବନେଇବାରୁ ଏଭଳି ଘଟଣା ଗୋଷ୍ଠୀ ସଂଘର୍ଷ ସେତେବେଳେ ଦେଖାଯାଇଛି ଏବଂ ମଞ୍ଚେଶ୍ୱର ଥାନାଠୁ 1 କିଲୋମିଟର ଦୂର ଏବଂ ପୋଲିସ କିଭଳି ଭାବରେ ସେଠି ପହଞ୍ଚି ପାରିଲାନି, ପେଟ୍ରୋଲିଂ ଗାଡି କିଭଳି ଭାବରେ ପହଞ୍ଚି ପାରିଲାନି, ଏହା ବର୍ତ୍ତମାନ ମଧ୍ୟ ଗୋଟିଏ ଜନସାଧାରଣଙ୍କ ମନରେ ଆତଙ୍କିତ ଏବଂ ଭୟ ମଧ୍ୟ ସୃଷ୍ଟି କରିଛି। ଆଗାମୀ ଦିନରେ ଏ ଗ୍ରୁପରେ ଆଉ କିଏ କିଏକୁ ଆରେଷ୍ଟ କରାଯିବ ଏବଂ ଅନ୍ୟମାନଙ୍କର ଯୋଉମାନଙ୍କର ବର୍ତ୍ତମାନ ପୋଲିସ ଖୋଳତାଡ କରୁଛି ସେମାନଙ୍କୁ କିଭଳି ଭାବରେ ଧରାଯିବ, ଏ ଚେଷ୍ଟାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ରହିଛି। ନିବେଦିତା, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ରିପୋର୍ଟର ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ଆଜି ଜାତୀୟ ହସ୍ତତନ୍ତ ଦିବସ, ଏ ଅବସରରେ ବୁଣାକାର ଏବଂ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ମୋ ହସ୍ତତନ୍ତ ମୋ ଗର୍ବ, ଏଣୁ ସବୁ ବୁଣାକାର ଏବଂ କଳାକାରମାନଙ୍କୁ ଆମେ ସହଯୋଗ କରିବା ଆବଶ୍ୟକ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟର ବୁଣାକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମଗ୍ର ବିଶ୍ୱରେ ଓଡ଼ିଶାର ବୁଣାକାରମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରି ହସ୍ତତନ୍ତ କ୍ଷେତ୍ରରେ ଆଗୁଆ ରହିଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୁଣାକାରମାନଙ୍କୁ ଜାତୀୟ ହସ୍ତତନ୍ତ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁର ଭିଜିଲାନ୍ସ ସେଲରେ ନାକଟିଦେଉଳ ବ୍ଲକର ସହକାରୀ ପ୍ରୋଗ୍ରାମ ଅଧିକାରୀ ସୁରେନ୍ଦ୍ର ସାହୁ 4,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ନାକଟିଦେଉଳ ବ୍ଲକର ଗଜାପୁରୀ କେନାଲର ଏକ ମାଟି କାମ ପାଇଁ ଫାଇଲ୍ ପ୍ରୋସେସ୍ କରିବା ନେଇ ଲାଞ୍ଚ ନେଉଥିଲେ। ସୁରେନ୍ଦ୍ରଙ୍କ ଅଫିସ୍ ଏବଂ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ସୁରେନ୍ଦ୍ରଙ୍କୁ ଗିରଫ କରି ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ବ୍ଲକରେ ଜଣେ ପୂର୍ବତନ GRS ଥିଲେ, ତାଙ୍କ ନାଁ ହେଉଛି ଦିଲୀପ କୁମାର ସାହୁ। ସେ ବର୍ତ୍ତମାନ PO ପ୍ରମୋସନ୍ ପାଇକରି ରେଢ଼ାଖୋଲରେ କାର୍ଯ୍ୟରତ ଅଛନ୍। ତାଙ୍କର ପିରିୟଡ଼ରେ କାଣା ହେଲା, ସେ ଗୋଟେ ଗ୍ରାମସଭା ମାଧ୍ୟମରେ ମେଟ୍ ସିଲେକ୍ସନ୍ କରାହେଇଥିଲା। ସେ ମେଟ୍ ସିଲେକ୍ସନ୍ କରାହେବାର ଦ୍ୱାରା ସିଏ, ମୁଁ ତାଙ୍କର କାଗଜପତ୍ର ବ୍ଲକରେ ଅପଡ଼େଟ୍ କରିଦେବି ବୋଲି
ତାଙ୍କ ଯେଉଁ କହିବା ହିସାବରେ 8,000 ଟଙ୍କା ଆଣିଥିଲେ ବୋଲିକିରି ସେ କହୁଥିଲେ, ମାନେ GRS ନେଇଛନ୍ତି ବୋଲି କହିଲେ। ତ ସେଇଟା ଯେତେବେଳେ ଆସିଲେ ମୁଁ ଜାଣିଲି, ସରପଞ୍ଚ ଆମର ନାକ୍ଟିଦୋଲ ସଂକର୍ଷଣ ବିଶି ସେ କହିଲେ ମେଟ୍ କରିବା ପାଇଁ ଏତେ ଟଙ୍କା କ'ଣ ନେବା କଥା କି ବୋଲି ପଚାରିଲେ। ନାଇଁ ତ ଆମେ ମୁଁ କେବେ ପଇସା ମାଗି ନାହିଁ ମେଟ୍ ପାଇଁ କି ବ୍ଲକରୁ, ସେ 4,000 ଟଙ୍କା ଆଜି ନିଅନ୍ତୁ ବୋଲିକିରି କହୁଥିଲେ। ସେ 8,000 ଟଙ୍କା ନେଇଥିଲେ, ମୁଁ ସେତିକି ନାଇଁ ଦେଇପାରେ, ଆପଣ 4,000 ଟଙ୍କାରେ ମୋର କରିଦିଅନ୍ତୁ ବୋଲିକି ସେ ଆସିକିରି ଦେଉଥିଲେ। ବୋଲେ ହଁ, ସେ ଆସିକି କରିଦିଅନ୍ତୁ ବୋଲିକି ଦେଉଥିଲେ ଆଜ୍ଞା। ନାଇଁ ନାଇଁ, ପ୍ରଥମେ ତ GRS ଦିଲୀପ ଯେଉଁ ଅଛନ୍ତି ପୂର୍ବତନ GRS, ତାଙ୍କୁ ସେ ଦେଇଦେଇଥିଲେ ତାଙ୍କ କହିବା ହିସାବରେ। ସଂକର୍ଷଣ ବିଶି ଯେଉଁଟା ଲାଞ୍ଚ ନାହିଁ, ଆମର କାମ କରିଦେବେ ବୋଲିକି ଆସିକି ମୋର ପକେଟରେ ରଖିଦେବେ। ରାଜ୍ୟରେ ଧୀରେ ଧୀରେ ଖସୁଛି, ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1,096 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ ଜଣେ 637 କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 468 ଜଣ ଲୋକାଲ କେସ୍ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 40, ବାଲେଶ୍ୱରରୁ 77, ଜଗତସିଂହପୁରରୁ 58, ଯାଜପୁର ଜିଲ୍ଲାରୁ 68 ଓ ଷ୍ଟେଟପୁରରୁ 82 ଜଣ ରହିଛନ୍ତି। ରାଜ୍ୟରେ ମୋଟ 9,85,827 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 12,480 ଆକ୍ଟିଭ କେସ୍ ରହିଥିବା ବେଳେ 9,66,928 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଗଷ୍ଟ 15ରୁ ଓଡ଼ିଶାରେ ଆରମ୍ଭ ହେବ ଇକ୍ମୋ ସେବା। 9 ମେସିନ୍ କଟକ SCB ମେଡିକାଲରେ ଆଣି ରଖାଯାଇଛି ଆଉ ଏଥିପାଇଁ ଆବଶ୍ୟକ ମାନବ ସମ୍ବଳକୁ ମଧ୍ୟ ନିଯୁକ୍ତି ଦିଆଯାଇସାରିଛି। ଗୋଟିଏ ବ୍ୟାଚ୍ କଲିକତାରୁ ଟ୍ରେନିଂ ନେଇ ଫେରିଛନ୍ତି, ଆଉ ଗୋଟିଏ ଟିମ୍ ଖୁବ୍ ଶୀଘ୍ର କଲିକତା ଯିବେ। ସମସ୍ତ ମେସିନ୍ ଇନଷ୍ଟଲ ହୋଇସାରିଛି, ପ୍ରସ୍ତୁତିକରଣ ପ୍ରାୟ ଶେଷ ହୋଇଛି। 9 ମେସିନ୍କୁ ଆମେ 2 ଭାଗରେ ବିଭକ୍ତ କରିବୁ। ଅଧିକ ଲୋକଙ୍କର କୋଭିଡ୍ରୁ ଭଲ ହେବା ପରେ ଇକ୍ମୋ ମେସିନ୍ର ଆବଶ୍ୟକତା ପଡ଼ୁଛି, ସେଥିପାଇଁ କୋଭିଡ୍ରୁ ଭଲ ହେଉଥିବା ରୋଗୀଙ୍କ ପାଇଁ ବଡ଼ ୟୁନିଟ୍ କରାଯିବ ଓ ସଂକ୍ରମିତଙ୍କ ପାଇଁ ସ୍ମଲ୍ ୟୁନିଟ୍ କରାଯିବ। କୋଭିଡ୍ରୁ ଭଲ ହେଉଥିବା ରୋଗୀଙ୍କ ଲାଗି 6 ମେସିନ୍ ବ୍ୟବହାର ହେବ ଓ ସଂକ୍ରମିତଙ୍କ ଲାଗି 3 ମେସିନ୍ ବ୍ୟବହାର କରାଯିବ ବୋଲି କହିଛନ୍ତି DME। ସମୟ ସରିଛି, ବୁଲେଟିନ୍ କୁଇଡ୍ ସାରୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।